ଆଶା ପ୍ଲାଜା ଖବର ହି ଟୁଡୁ ମୁଖ୍ୟ ନେତା ବରିଷ୍ଠ ବିଜେଡି ନେତା ତଥା ସମାଜସେବୀ ଈଶା ମିଶ୍ର ସାମ୍ବାଦିକ ପ୍ରକାଶ କୁମାର ଦାସ ଭୂୟସୀ ପ୍ରଶଂସା ରାଜୀବ କୁମାର ପର୍ବରେ ବଡ଼ମତିରେ ପ୍ରଥମ ପୁରସ୍କାର ଜୟସେବା କ୍ଲବ ବଡ଼ଦାଣ୍ଡ ଦ୍ୱିତୀୟ ପୁରସ୍କାର ଜୟଶ୍ରୀ କ୍ଲବ ବଡ଼ଦାଣ୍ଡ ତୃତୀୟ ପୁରସ୍କାର ଗୋପିନାଥପୁର ବଡ଼ ମୋଟେଲକୁ ମିଳିଥିଲା ତା ସହିତ ଏଥିରେ କୁକୁଡ଼ା କଳ ମଧ୍ୟ ଦେଖାଯାଇଥିଲା କାର୍ଯ୍ୟକ୍ରମକୁ ଦେଖିବା ପାଇଁ ସ୍ଥାନୀୟ ଆଖପାଖର ଲୋକମାନଙ୍କର ସମାବେଶ ପରିଲକ୍ଷିତ ହୋଇଥିଲା ରାଇରଙ୍ଗପୁରରୁ ସମ୍ମିଳନ୍ତ ପରିଡ଼ାଙ୍କ ରିପୋର୍ଟ ଓଡ଼ିଶା ତ୍ରିମୂର୍ତ୍ତି କ୍ଲବର ପ୍ରେସିଡେଣ୍ଟ ଆମ ତ୍ରିମୂର୍ତ୍ତି କ୍ଲବ ଆନୁକୂଲ୍ୟରେ ଷଷ୍ଠତମ ଟୁସୁ ମେଳାର ଆୟୋଜନ ବର୍ତ୍ତମାନ ପରିସମାପ୍ତି ହୋଇଛି। ଏହି ଆୟୋଜନରେ 10 ଛୋଟ ବଡ଼ ଟୁସୁ ଆସିଥିଲେ। ଆଜିର ମୁଖ୍ୟ ଅତିଥି ଭାବରେ ବିଧାୟକ ଶ୍ରୀଯୁକ୍ତ ନବଚରଣ ମାଝୀ, ମୁଖ୍ୟ ଅତିଥି ମାନ୍ୟବର ସାଂସଦ ପୂର୍ବତନ ସାଂସଦ ମୟୂରଭଞ୍ଜ ଶ୍ରୀଯୁକ୍ତ ଲକ୍ଷ୍ମଣ ଟୁଡ଼ୁ ଏବଂ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଈଶାନ ମିଶ୍ର ଉପସ୍ଥିତ ରହି ସମସ୍ତ ଟୁସୁ ମାଲିକମାନଙ୍କୁ ପୁରସ୍କୃତ କରିଥିଲେ। ଏତିକି କହି ମୁଁ ତ୍ରିମୂର୍ତ୍ତି କ୍ଲବର ପ୍ରେସିଡେଣ୍ଟ ପରିସମାପ୍ତି କରୁଛି। ତ୍ରିମୂର୍ତ୍ତି କ୍ଲବ ଆନୁକୂଲ୍ୟରେ ଷଷ୍ଠତମ ଟୁସୁ ପ୍ରତିଯୋଗିତା ଆମ ସମାପନ ହୋଇଛି। ଆକୁ କେମିତି ଆଉ ସୁନ୍ଦର ଭାବରେ ଆମର କ୍ଲବ ଏଇ ଟୁସୁ ମେଳାକୁ ଆୟୋଜକ କରି ସମସ୍ତଙ୍କୁ ଖୁସି କରାଇବ ଏ ଆଶା ମୁଁ ରଖିଛି। ସବୁ ଆମ କ୍ଲବ ମେମ୍ବରଙ୍କ ପାଖରୁ ଷଷ୍ଠତମ ଟୁସୁ ପ୍ରତିଯୋଗିତା ଆମର ସମାପନ ହୋଇଛି। ଏହି ଟୁସୁ ମେଳା ଉତ୍ସବରେ ଆମ ଗହଣରେ ଲକ୍ଷ୍ମଣ ଟୁଡ଼ୁ ଏକ୍ସ MP ମହୋଦୟ, ଆମ MLA ନବଚରଣ ମାଝୀ ମହୋଦୟ, ବରିଷ୍ଠ ନେତା ଈଶାନ ମିଶ୍ର ମହୋଦୟ ସମସ୍ତଙ୍କ ଉପସ୍ଥିତିରେ
এই টুসু মেলা উদযাপন হয়েছি। আকু যেমতি ভালো ভাবে আউ ভালো ভাবে হব কমিটি তাকু বড়িয়া ভাবে কেমতি আম টুসু মেলাকু আগেই নেবু। আউ আজির এই আকর্ষণ মেলারে দশখণ্ড বড় টুসু ছোট টুসু মধ্যে আসলে সমস্ত পুরস্কৃত করে আমি এ মেলাকে উদযাপন করলু। Trustel Lubricants and Grease, भरोसे पर रखो विश्वास, Trustel देगा आपका साथ। Trustel का लुब्रिकेंट और ग्रीस वर्जिन है ये, Trustel का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease. Odisha Plaza.